ଥରେ ଗୋଟିଏ ମହିଳା ଶ୍ରୀକୃଷ୍ଣଙ୍କ ଉପରେ କେସ୍ କରିଥିଲା। ଆପଣମାନେ ଇଏ କଥା ଆଗରୁ ଜାଣିଥିଲେ କି? କଥା ହେଲା 2011ର, ଯେତେବେଳେ ଦେଶ ବିଦେଶରେ ଶ୍ରୀକୃଷ୍ଣଙ୍କ ନାଁ ମାନେ ଇସ୍କନ ପ୍ରସିଦ୍ଧ ହେଉଥିଲା। ୟୁରୋପ ଦେଶରେ ବି ତାଙ୍କ ଭକ୍ତର ସଂଖ୍ୟା ବହୁତ ଅଧିକା ଥିଲା। ଏତେ ଅଧିକା ଭକ୍ତର ପପୁଲେସନ୍ ଦେଖି ଚର୍ଚ୍ଚର ଗୋଟେ ମହିଳା ସହି ନପାରି ଶ୍ରୀକୃଷ୍ଣଙ୍କ ଉପରେ ପୋଲାଣ୍ଡରେ ଯାଇ କେସ୍ କରିଲା। ତାଙ୍କ କହିବା ଅନୁସାରେ ଯେଉଁ ପୁରୁଷର 16,000 ସ୍ତ୍ରୀ ଅଛନ୍ତି, ତାଙ୍କୁ ଚରିତ୍ରହୀନ କୁହାଯିବ, ଆଉ ଏମିତିକା ଚରିତ୍ରହୀନ ଠାକୁରଙ୍କୁ ପୂଜା କରିବା ଠିକ୍ ନୁହେଁ। କିନ୍ତୁ ଇଏ କଥାରେ ଶ୍ରୀକୃଷ୍ଣଙ୍କ ଭକ୍ତମାନଙ୍କୁ କୋର୍ଟରେ ତାଙ୍କ ମତ ରଖିବାକୁ କହିଲେ। ତାଙ୍କ ଭକ୍ତମାନେ ସେ ମହିଳାଙ୍କୁ ନନ୍ ହେବା ଆଗରୁ ଯେଉଁ ପ୍ରତିଜ୍ଞା ନେଇଥିଲେ, ତାକୁ ଆଉ ଥରେ କହିବାକୁ କହିଲେ। ସେ ପ୍ରତିଜ୍ଞାରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା, ଯୀଶୁଙ୍କ ସେବା ଯିଏ କରିବ ସେ ଯୀଶୁଙ୍କୁ ବିବାହ କରି ରହିବ। ଏ ହିସାବରୁ ପୁରା ଦୁନିଆରେ 10 ଲକ୍ଷରୁ ବି ଅଧିକା ଯୀଶୁଙ୍କୁ ବିବାହ କରିବା ନାରୀ ଅଛନ୍ତି, ଆଉ ଶ୍ରୀକୃଷ୍ଣଙ୍କର 16,000 ଗୋପୀ ଅଛନ୍ତି। ଏଇଟାରୁ ଜଣାପଡ଼ିଲା ଯୀଶୁ ବେଶୀ ଚରିତ୍ରହୀନ ବୋଲି। ଇଏ କଥା ଶୁଣି କୋର୍ଟର ଜଜ୍ ସେଇଠି ସେ କେସ୍କୁ ଡିସମିସ୍ କରିଦେଲେ। ଆପଣମାନଙ୍କୁ ଯଦି ଇଏ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖିବେ।